ସରିଗଲା ନିରୁପମା ସବୁ ସରିଗଲା। ଲକ୍ଷ୍ମୀ ସିନା ମରଣକୁ ଜିତିଗଲା ହେଲେ ମୁଁ ଜିତିଗଲି। ମରଣଟା ସବୁବେଳେ ଆସି ଧିକ୍କାର କରି କହିବ ଏ ନିରାକାର ସୁନ୍ଦରାୟ ତୁ ବଞ୍ଚି ଥାଉ ଥାଉ ମରୁଥା ମରୁଥା ତୁ ମରୁଥା। ଦିନ ସେଉ ଦିଟା ପାଚିଲା ଅମୃତ ଦିନ କ୍ଷୀର ଅଢ଼େଇଶ କାଜୁ ଖାଇସାରିଲା ପରେ ଆଉ ଯାଉନି ପେଟ ଫାଟିଯିବ ପେଟ ଫାଟିଯିବ। ମଉସା ମୁଁ ଗୋଟେ କଥା ବୁଝିପାରୁନି। ତମେ ମୋ ଉପରେ ରାଗୁଥିଲ ମୁଁ ଖୁସି ହଉଥିଲି ଏବେ ମତେ ଭଲ ପାଉଛ ମତେ ଖାଲି ଡର ଲାଗୁଛି। ମୋ ବୟସ କେତେ? 28। ମୋ ବୟସ କେତେ? ମୁଁ ଜାଣିନି 82। ଉଲ୍ଟାଟା ବହୁତ ଦେବାଦେବୀ ପୂଜା କରିସାରିଲା ପରେ ମୋର ପିଲାପିଲି ହଉନଥିଲା। ବହୁ ଲେଟ୍ରେ ଏ ଦିଟା ଜନ୍ମ ହେଲା। ପ୍ରଥମେ ରତନା ଜନ୍ମ ହେଲା ତା ବୋଉ ରୋଗିଣୀ ହେଲା ତାପରେ କଦଳ ଜନ୍ମ ହେଲା ମୋ ସ୍ତ୍ରୀ ଆରମ୍ପାରିକି ଚାଲିଗଲା। କାନ୍ଦୁନି ମଉସା କାନ୍ଦୁ ମୁଁ ଏଇଠି ଥାଇ ଶାଶୁ ମାଆକୁ ମୁଣ୍ଡିଆ ଶାଶୁ ମା କଣ ପାଇଁ? ମଉସା ମୁଁ କଦଳକୁ ବାହା ହେବି। ନା ତୁ କଦଳକୁ ବାହା ହେଇପାରିବୁ ସେମିତି ହବନି ମଉସା ମୁଁ ତ ମୋ ଜ୍ୱାଇଁ। ନା ତୁ ମୋ ପୁଅ। ନାଇଁ ମଉସା କଦଳ ମତେ କହିଥିଲା ଆଜି ରାତିରେ ମୋ କଦଳୀ ଗଛ ଠିଆ ହେଇଥିଲି ତମେ ଆସିବ ଆମେ ପଳେଇବା ହେଲେ କାହା କରୁଛ ତମେ ମତେ ଧରି ପକେଇଲ। ସେ ରାଣ୍ଡି ଛୁଆକୁ ବାନ୍ଧିକି ଘରେ ପକେଇଛି। ମୂଷା ଯେମିତି ଜନ୍ତାରେ ପଡେ ସେମିତି କାଠ ଅରଗଳି ଭିତରେ ତାକୁ ବାନ୍ଧିକି ପକେଇ। ସେମିତି ହବନି ମଉସା ମୁଁ କଦଳକୁ ବାହା ହେବି। ତୁ ହେଇପାରିବୁନି ଆଉ ଗୋଟେ କଦଳ ଠାରୁ ଭଲ ଝିଅ ଆଣିକି ବାହା ଦେଇକି ତୋତେ ଏଇ ଘରେ ମୁଁ ପୁଅ କରିକି ରଖିବି। କଣ ତମ ମନକୁ ତମର ତ ଯାହା ସବୁ ଟଙ୍କା ସୁନା ଥିଲା ତମ ପୁଅ ତ କୋଲ ଭାଙ୍ଗି ସବୁ ନେଇଗଲା ତମ ପୋଷ